ଭଗବାନ ଆୟପ୍ପାଙ୍କ ବିରୋଧରେ ଅପଶବ୍ଦ କହିଥିବା ନାସ୍ତିକ ଓ ହେତୁବାଦୀକୁ ଛେଚିଲେ ଲୋକେ। ତେଲେଙ୍ଗାନାରେ ହେଲା ପ୍ରବଳ ବିରୋଧ ପ୍ରଦର୍ଶନ। ଶେଷରେ ନାସ୍ତିକ ହେତୁବାଦୀ ନରେଶକୁ ଗିରଫ କଲା ତେଲେଙ୍ଗାନା ପୋଲିସ। ଭଗବାନ ଆୟାପ୍ପା ଓ ଅନ୍ୟ ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ ଆପତ୍ତିଜନକ ବକ୍ତବ୍ୟ ଦେବା ମାମଲାରେ ତେଲେଙ୍ଗାନାରେ ଆୟାପ୍ପାଙ୍କ ଭକ୍ତ ଓ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ପ୍ରବଳ ବିରୋଧ କରୁଥିବା ଦେଖିବାକୁ ମିଳିଛି। ନିଜକୁ ନାସ୍ତିକ ଓ ହେତୁବାଦୀ ବୋଲାଉଥିବା ଜଣେ ବ୍ୟକ୍ତି ବୈରୀ ନରେଶଙ୍କ ବିରୁଦ୍ଧରେ ପ୍ରବଳ ଅସନ୍ତୋଷ ଦେଖାଦେବା ପରେ ଲୋକମାନେ ରାଜରାସ୍ତାରେ ଏହାର ପ୍ରତିବାଦ କରିଛନ୍ତି। ଏହି ହେତୁବାଦୀ ଜଣକୁ ସାଧାରଣ ଲୋକମାନେ ରାଜରାସ୍ତାରେ ଉତ୍ତମ ମଧ୍ୟମ ଦେଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ମାମଲାରେ ବିଭିନ୍ନ ସ୍ଥାନରେ ମାମଲାମାନ ରୁଜୁ ହେବା ଓ ପ୍ରବଳ ଚାପ ପଡ଼ିବା ପରେ ତେଲେଙ୍ଗାନା ପୋଲିସ ଶେଷରେ ବାଧ୍ୟ ହୋଇ ଗିରଫ କରିଥିବା ଜଣାପଡ଼ିଛି। ତେଲେଙ୍ଗାନାର କୋଣ୍ଟଗଲ ନିର୍ବାଚନ କ୍ଷେତ୍ରରେ ଆୟୋଜିତ ଏକ ଜନସଭାରେ ଏହି ନାସ୍ତିକ ଓ ହେତୁବାଦୀ ନରେଶ ଭଗବାନ ଆୟପ୍ପାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିଥିଲେ। ସେ ଅନ୍ୟ ହିନ୍ଦୁ ଦେବାଦେବୀଙ୍କ ପ୍ରତି ମଧ୍ୟ ଏଭଳି ଖରାପ ଭାଷା ପ୍ରୟୋଗ କରିଥିଲେ। ଭଗବାନଙ୍କ ପ୍ରତି ଏପରି ଆପତ୍ତିଜନକ ଭାଷା ପ୍ରୟୋଗ କରିବା ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଆୟପ୍ପାଙ୍କ ଭକ୍ତ ଓ ଅନ୍ୟ ହିନ୍ଦୁ ସଂଗଠନମାନେ ଏହାକୁ ନେଇ ତାତି ଯାଇଥିଲେ। ସେମାନେ ତେଲେଙ୍ଗାନାର ବିଭିନ୍ନ ପୋଲିସ ଷ୍ଟେସନରେ ନରେଶ ବିରୁଦ୍ଧରେ ମାମଲାମାନ ରୁଜୁ କରିଥିଲେ। ଶେଷରେ ହାଇଦ୍ରାବାଦ ପୋଲିସର ସାଇବର କ୍ରାଇମ୍ ସେଲ୍ ତରଫରୁ ମଧ୍ୟ ନରେଶ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଆୟପ୍ପାଙ୍କ ଭକ୍ତମାନେ ରାଜ୍ୟରେ ବିଭିନ୍ନ ସ୍ଥାନରେ ନରେଶଙ୍କୁ ଗିରଫ କରିବା ପାଇଁ ବିରୋଧ ପ୍ରଦର୍ଶନ କରିଥିଲେ। ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ତେଲେଙ୍ଗାନା ବିଜେପି ସଭାପତି ସଞ୍ଜୟ କୁମାର ଏହି ମାମଲାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କାରଣରୁ ଭାରତ ରାଷ୍ଟ୍ରୀୟ ସମିତି ରାଜ୍ୟ ସରକାରଙ୍କୁ ଘେରିଥିଲେ। ସେ ଟ୍ୱିଟ୍ କରି କହିଥିଲେ ଯେ ତେଲେଙ୍ଗାନାରେ ହିନ୍ଦୁ ଦେବାଦେବୀଙ୍କୁ ଗାଳି ଦେଉଥିବା ଲୋକମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ସେ କହିଥିଲେ ଯେ କେସିଆର ନିଜକୁ ସଚ୍ଚା ହିନ୍ଦୁ ବୋଲି ଦାବି କରନ୍ତି, ହେଲେ କୋଣ୍ଟଗଲରେ ଭଗବାନ ବିଷ୍ଣୁ, ଶିବ ଓ ଆୟପ୍ପାଙ୍କୁ ଅପମାନିତ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି। ଏହି ମାମଲାରେ ଆୟପ୍ପାଙ୍କ ଭକ୍ତ ଓ ହିନ୍ଦୁ ସଂଗଠନମାନଙ୍କ ପ୍ରବଳ ଅସନ୍ତୋଷ ଓ ଆନ୍ଦୋଳନକୁ ଦେଖି ତେଲେଙ୍ଗାନା ପୋଲିସ ଶେଷରେ ଏହି ନାସ୍ତିକ ନରେଶକୁ ଗିରଫ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଡ଼ୁ ନି ଅଟୋ ଅଟୋ ମାନ ସାଲି ପାରେ।